हेलो एवरीवन, वेलकम टू दिस क्लास मॉक टेस्ट 28 डिस्कशन करिवा। क्वेश्चन नंबर 1 ट्राई करिवा। हु वाज नोन एज द फादर ऑफ ओडिया प्रोज, ओडिया प्रोज रो ओडिया गद्य रो जनक भाबरे किए जाना जानते। व्हिच ऑप्शन इज द राइट आंसर क्वेश्चन नंबर 1। ऑप्शन ए फकीर मोहन सेनापति हो जइबो यार राइट आंसर। फकीर मोहन सेनापति वाज known as the father of Odia prose. Fakir Mohan Senapati tankar short stories pai se bahut popular thile, se Odia literature ko nua life dei thile. Thik achi, Fakir Mohan Senapati ko dwara lekha jaithiba gote lekha hochi mane rakhantu 6 mano 8 gunta prashna asibo 6 mano 8 gunta kie likhithile Fakir Mohan Senapati. Next question number 2, which site make the diamond triangle of Odisha's archaeology? डायमंड ट्रायंगल भाबरे केउटा जणा जाय, डायमंड ट्रायंगल मने रखिबा, डायमंड ट्रायंगल होची कोटा, रत्नगिरी उदयगिरी एंड ललितगिरी को डायमंड ट्रायंगल को आ जाय, दैट्स व्हाई ऑप्शन डी होइ जइबो यार राइट आंसर। ठीक अछि, समस्त प्लेस बुद्धिजिम को बिलोंग्स करूथिले। नेक्स्ट क्वेश्चन नंबर 3, व्हिच डायनेस्टी इंट्रोड्यूस्ड गोल्ड कॉइंस टू ओडिसा, ओडिसा रे क्यों डायनेस्टी गोल्ड कॉइन को इंट्रोड्यूस करथिला, ओडिसा रे क्यों डायनेस्टी गोल्ड कॉइन को इंट्रोड्यूस करथिला। ऑप्शन ए गुप्त डायनेस्टी इज योर राइट आंसर। माने रखिबा 4th सेंचुरी रे गुप्त डायनेस्टी ओडिसा को शासन करथिले, देन एहा परे परे हर्षवर्धन कनुज रूलर हर्षवर्धन ओडिसा को शासन करथिले। नेक्स्ट क्वेश्चन नंबर 4, हु रोट गीता गोविंद, गीता गोविंद के लिखथिले, गीता गोविंद को किए लिखिथिले, गीता गोविंद रो रचयिता किए। ऑप्शन ए जयदेव। इंपोर्टेंट क्वेश्चंस प्रीवियस ईयर रो क्वेश्चंस को जदि हम देखिबा देन ए टाइप रो क्वेश्चंस रहूची, माने रखंतु गीता गोविंद जयदेव लिखिथिले। नेक्स्ट हु रोट ओडिया महाभारत, ओडिया रे महाभारत को किए लिखिथिले, ओडिया महाभारत रो रचयिता किए, ओडिया महाभारत रो रचयिता किए कहबा क्वेश्चन नंबर 5 सारला दास। ऑप्शन सी सारला दास होउचंदी ओडिया महाभारत रो रचयिता। नेक्स्ट हु रोट वैदेश्य विलास एंड लावण्यवती, वैदेश्य विलास वैदेशिक विलास एवं लावण्यवती रो रचयिता किए, हु रोट वैदेशिक विलास एवं लावण्यवती के लिखिथिले, कवि सम्राट उपेंद्र भंज। ऑप्शन सी माने रखिबा कवि सम्राट उपेंद्र भंज हे को लिखिथिले। नेक्स्ट क्वेश्चन नंबर 7, माल्यगिरी इज फाउंड इन व्हिच डिस्ट्रिक्ट, माल्यगिरी केउ जिल्ला रे अवस्थित, क्वेश्चन नंबर 7, माल्यगिरी केउ जिल्ला रे अवस्थित, माल्यगिरी माल्यगिरी माउंटेन दैट इज अनगुल जिल्ला रे अवस्थित। ऑप्शन ए इज योर राइट आंसर। नेक्स्ट व्हेन द कलिंग वार हैपेंड, कलिंग युद्ध केबे होइतिला, क्वेश्चन नंबर 8, कलिंग युद्ध केबे होइतिला 261 बीसी रे 261 बिफोर क्राइस्ट रे कोन होइतिला, कलिंग युद्ध होइतिला, अशोक एवं स्टेट ऑफ कलिंग मध्य रे कलिंग युद्ध होइतिला। नेक्स्ट इन व्हिच लैंग्वेज वाज द हाथी गुंफा इंस्क्रिप्शन रिटन, जो हाथी गुंफा रे जो इंस्क्रिप्शन गुडा को लिखा जाय छी सेटा केउ भाषा रे लिखा जाय छी, ट्राई करबा क्वेश्चन नंबर 9, केउ भाषा रे लिखा जाय छी, प्रकृति लैंग्वेज रे लिखा जाय छी। ठीक अछि, प्रकृति लैंग्वेज ऑप्शन बी इज योर राइट आंसर। ऑप्शन बी समस्त चूज करछन्दी। नेक्स्ट जीवा क्वेश्चन नंबर 10, हाउ मेनी केव्स आर फाउंड इन उदयगिरी, उदयगिरी रे केतोटी गुंफा देखिबा पई पाइबा, उदयगिरी रे केतोटी गुंफा देखिबा पई पाइबा। ऑप्शन बी 18 टी गुंफा रहिछि, मन रखंतु वेरी वेरी इंपोर्टेंट प्रश्न आसीबारे। नेक्स्ट इंडिया हैज अटेंड सेल्फ सफिशिएंस इन द प्रोडक्शन ऑफ, सेल्फ सफिशिएंस कोथिरे को माने कहार उत्पादन रे इंडिया अगुआ रहिछि, कोइला कोल, ऑप्शन 2 इज योर राइट आंसर। नेक्स्ट Where are the Todas found? Todas, what a tribe, what a people, janajati. Eta keun thare dekhiya pai paiwa Todas. Where are the Todas found? Question number 12. Todas found in Tamil Nadu. Option 1, Tamil Nadu is your right answer. Next, which of the following is the busiest international seaport in Odisha? Seaport bishoy ko ajauchi. Busiest international seaport keun ta Bharatar? बिजिएस्ट इंटरनेशनल सी पोर्ट हिजबो केउटा, ऑप्शन 1 मुंबई, मुंबई समस्त चूज करछन्दे राइट, मुंबई हिजबो हर राइट आंसर। नेक्स्ट व्हिच इज कॉल्ड द लेक डिस्ट्रिक्ट ऑफ इंडिया,
ଲେକ୍ ଡିଷ୍ଟ୍ରିକ୍ଟ ଅଫ୍ ଇଣ୍ଡିଆ ଭାରତର ହ୍ରଦ ଜିଲ୍ଲା କେଉଁଟା? ଲେକ୍ ଡିଷ୍ଟ୍ରିକ୍ଟ ଟ୍ରାଏ କରିବା। କ୍ୱେଶ୍ଚିନ୍ ନମ୍ବର 14, ଲେକ୍ ଡିଷ୍ଟ୍ରିକ୍ଟ ହେଇଯିବ ନୈନିତାଲ। ଅପସନ୍ ୱାନ୍ ଇଜ୍ ୟୋର୍ ରାଇଟ୍ ଆନ୍ସର। ନୈନିତାଲ ହେଉଛି ଲେକ୍ ଡିଷ୍ଟ୍ରିକ୍ଟ ଅଫ୍ ଇଣ୍ଡିଆ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 15, ହ୍ୱିଚ୍ ଅଫ୍ ଦ ଫଲୋଇଂ ଷ୍ଟେଟ୍ ଇଜ୍ ସରାଉଣ୍ଡେଡ୍ ବାଇ ବାଂଲାଦେଶ ଫ୍ରମ୍ ଥ୍ରୀ ସାଇଡ୍ସ। ନିମ୍ନୋକ୍ତ କେଉଁ ରାଜ୍ୟକୁ ତିନି ପଟରୁ ବାଂଲାଦେଶ ସୀମା ବଣ୍ଟନ କରୁଛି? କ୍ୱେଶ୍ଚିନ୍ ନମ୍ବର 15, ହ୍ୱିଚ୍ ଷ୍ଟେଟ୍ ହିଜ୍ ୟୋର୍ ରାଇଟ୍ ଆନ୍ସର? ନାଗାଲାଣ୍ଡ, ଆସାମ, ଅରୁଣାଚଳ ପ୍ରଦେଶ, ତ୍ରିପୁରା। ଅପସନ୍ 4, ତ୍ରିପୁରା ଇଜ୍ ୟୋର୍ ରାଇଟ୍ ଆନ୍ସର। ତ୍ରିପୁରାକୁ ଠିକ୍ ଅଛି, ଥ୍ରୀ ସାଇଡ୍ରୁ ବାଂଲାଦେଶ ଏହାର ସୀମା ବଣ୍ଟନ କରୁଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 16, ୱିଥ୍ ହ୍ୱିଚ୍ କଣ୍ଟ୍ରି ଇଣ୍ଡିଆ ହେଜ୍ ଦ ଲଙ୍ଗେଷ୍ଟ ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି? ଭାରତ ତାର ପଡ଼ୋଶୀ କେଉଁ ଦେଶ ସହିତ ଲଙ୍ଗେଷ୍ଟ ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି ସେୟାର କରୁଛି? ନେପାଳ, ପାକିସ୍ତାନ, ଚାଇନା ଏଣ୍ଡ ବାଂଲାଦେଶ। ହ୍ୱିଚ୍ ଅପସନ୍ ହେଇଯିବ ରାଇଟ୍ ଆନ୍ସର? କ୍ୱେଶ୍ଚିନ୍ 16, ଏଇଟା ପିୱାଇ କ୍ୟୁ ଥିଲା, ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ଥିଲା ବାଂଲାଦେଶ ସହିତ। ଠିକ୍ ଅଛି, ଅପସନ୍ 4 ଇଜ୍ ୟୋର୍ ରାଇଟ୍ ଆନ୍ସର। ହ୍ୱିଚ୍ ଅଫ୍ ଦ ଫଲୋଇଂ ବର୍ଡର ଇଜ୍ ନୋନ୍ ଏଜ୍ ରେଡ୍ କ୍ଲିପ୍ ଲାଇନ୍? ରେଡ୍ କ୍ଲିପ୍ ଲାଇନ୍ ହ୍ୱିଚ୍ ଇଜ୍ ଭେରି ଭେରି ଇମ୍ପୋର୍ଟାଣ୍ଟ ଇଣ୍ଡିଆ ପାକିସ୍ତାନର ଲାଇନ୍କୁ କ'ଣ କୁହାଯାଏ? ରେଡ୍ କ୍ଲିପ୍ ଲାଇନ୍। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 18, ହ୍ୱିଚ୍ ଷ୍ଟେଟ୍ ଅଫ୍ ଇଣ୍ଡିଆ ଇଜ୍ ଦ ଲିଡିଂ ଇନ୍ ସୋଲାର ଏନର୍ଜି ଜେନେରେସନ୍? ସୋଲାର ଏନର୍ଜି ଜେନେରେସନ୍ କ୍ଷେତ୍ରରେ ଭାରତର କେଉଁ ରାଜ୍ୟ ଗୋଟିଏ ଲିଡ୍ କରୁଛି ସୋଲାର ଏନର୍ଜି ଜେନେରେସନ୍କୁ? ଗୁଜରାଟ, ରାଜସ୍ଥାନ, ହରିୟାଣା, ଉତ୍ତରପ୍ରଦେଶ। କ୍ୱେଶ୍ଚିନ୍ ନମ୍ବର 18, ହ୍ୱିଚ୍ ଅପସନ୍ ହେଇଯିବ ରାଇଟ୍ ଆନ୍ସର? କ୍ୱେଶ୍ଚିନ୍ ନମ୍ବର 18 ମନେ ରଖନ୍ତୁ, ରାଜସ୍ଥାନ, ବିକଜ୍ ସେଇଟା କ'ଣ ଡେଜର୍ଟ ଏରିଆ, ତ ରାଜସ୍ଥାନ ଲିଡ୍ କରୁଛି ସୋଲାର ଏନର୍ଜି ଜେନେରେସନ୍ କ୍ଷେତ୍ରରେ। ନେକ୍ସଟ ଫାଷ୍ଟ, ଦ ଫାଷ୍ଟ ବାୟୋସ୍ଫିୟର ରିଜର୍ଭ ଇନ୍ ଇଣ୍ଡିଆ ହେଜ୍ ବିନ୍ ଇଷ୍ଟାବ୍ଲିଶ୍ଡ ଇନ୍? ଭାରତର ପ୍ରଥମ ବାୟୋସ୍ଫିୟର ରିଜର୍ଭକୁ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ଭାରତର ପ୍ରଥମ ବାୟୋସ୍ଫିୟର ରିଜର୍ଭକୁ ମନେ ରଖନ୍ତୁ 1986ରେ ନୀଲଗିରିରେ। ଅପସନ୍ 2 ହିଜିବ ହେୟାର ରାଇଟ୍ ଆନ୍ସର। ନେକ୍ସଟ ୱାଟରମେଲନ୍ସ ଗ୍ରୋ ବେଷ୍ଟ ଇନ୍, ୱାଟରମେଲନ୍ସ ଗ୍ରୋ କରିବ ବେଷ୍ଟ ଇନ୍ ହ୍ୱିଚ୍ ସଏଲ? ଅପସନ୍ ହ୍ୱିଚ୍ ସଏଲ ହେଇଯିବ ରାଇଟ୍ ଆନ୍ସର? ଛେଣ୍ଡି ସଏଲ, ଆଲୁଭିଆ ସଏଲ, ବ୍ଲାକ୍ ସଏଲ ନା ଲେଟରେଟ୍ ସଏଲ? ଓକେ, ତ ଏଇଟା କମେଣ୍ଟ ସେକ୍ସନରେ ଜଣାନ୍ତୁ। କ୍ୱେଶ୍ଚିନ୍ ନମ୍ବର 20, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 21, ହ୍ୱିଚ୍ ୱାନ୍ ଅଫ୍ ଦ ଫଲୋଇଂ ଇଜ୍ ନଟ୍ ଏନ୍ ଇଲେକ୍ଟେଡ୍ ମେମ୍ବର ଅଫ୍ ଦ ହାଉସ୍? ନିମ୍ନୋକ୍ତ ମଧ୍ୟରୁ କିଏ ହାଉସ୍ର ଇଲେକ୍ଟେଡ୍ ମେମ୍ବର ନୁହନ୍ତି? ନଟ୍ ଏନ୍ ଇଲେକ୍ଟେଡ୍ ମେମ୍ବର ଅଫ୍ ଦ ହାଉସ୍? ଅପସନ୍ 3, ଚେୟାରମ୍ୟାନ୍ ଅଫ୍ ଦ ରାଜ୍ୟସଭା। ଅପସନ୍ 3 ହୋଇଯିବ ଏହାର ରାଇଟ୍ ଆନ୍ସର। ଠିକ୍ ଅଛି, ଦ୍ୟାଟ୍ ଇଜ୍ ନଟ୍ ଏନ୍ ଇଲେକ୍ଟେଡ୍ ମେମ୍ବର ଅଫ୍ ଦ ହାଉସ୍। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 22, ଦ ଷ୍ଟେଟ୍ କମିଶନ୍ ସବ୍ମିଟ୍ସ ଇଟ୍ସ ଏନୁଆଲ୍ ରିପୋର୍ଟ ଟୁ ଦ ଷ୍ଟେଟ୍ର ଯେଉଁ କମିଶନ୍ ରହିଛି, ଯେଉଁ ରାଜ୍ୟର ଯେଉଁ କମିଶନ୍ ରହିଛି, ସେ କାହା ପାଖରେ ରିପୋର୍ଟକୁ ସବ୍ମିଟ୍ କରନ୍ତି? କାହା ପାଖରେ? ରାଜ୍ୟର ଗଭର୍ଣ୍ଣର, ରାଜ୍ୟପାଳଙ୍କ ପାଖରେ। ଅପସନ୍ 1 ଇଜ୍ ୟୋର୍ ରାଇଟ୍ ଆନ୍ସର। ଦ ପିରମ୍ବଲ ଅଫ୍ ଆୱାର କନ୍ଷ୍ଟିଟ୍ୟୁସନ୍ ରିଡ୍ସ ଇଣ୍ଡିଆ ଏଜ୍, ସମ୍ବିଧାନର ପିରମ୍ବଲରେ କ'ଣ ବର୍ଣ୍ଣନା କରାଯାଇଛି? ଭାରତ ହେଉଛି ଗୋଟିଏ କ'ଣ ସଭର୍ନିଂ ସୋସିଆଲିଷ୍ଟ ସେକୁଲାର ଡେମୋକ୍ରାଟିକ୍ ରିପବ୍ଲିକ୍। ଅପସନ୍ 4 ଇଜ୍ ୟୋର୍ ରାଇଟ୍ ଆନ୍ସର। ନେକ୍ସଟ, ହ୍ୱିଚ୍ ଇଜ୍ ଦ ସୋର୍ସ ଅଫ୍ ପଲିଟିକାଲ ପାୱାର ଇନ୍ ଇଣ୍ଡିଆ? ଓକେ, ହ୍ୱିଚ୍ ଇଜ୍ ଦ ସୋର୍ସ, ଦ ପଲିଟିକାଲ ପାୱାରର ସୋର୍ସ କ'ଣ? ବିକଜ୍ ଇଲେକ୍ସନ୍ ହୁଏ, ଇଲେକ୍ସନ୍ରେ ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍କୁ ଭୋଟ୍ ଦିଆଯାଏ, ସେଥିପାଇଁ ୱି ଦ ପିପୁଲ୍ ହିଜ୍ ୟୋର୍ ରାଇଟ୍ ଆନ୍ସର। ଅପସନ୍ 4 ଇଜ୍ ୟୋର୍ ରାଇଟ୍ ଆନ୍ସର। ଫଣ୍ଡାମେଣ୍ଟାଲ ରାଇଟ୍ସ ଇନ୍ ଇଣ୍ଡିଆ ଆର୍ ଗ୍ୟାରେଣ୍ଟେଡ୍ ବାଇ ଇଟ୍ସ ଥ୍ରୋ? ଫଣ୍ଡାମେଣ୍ଟାଲ ରାଇଟ୍ସ ଇନ୍ ଇଣ୍ଡିଆରେ ଆର୍ ଗ୍ୟାରେଣ୍ଟେଡ୍ ବାଇ ଇଟ୍ସ ଥ୍ରୋ କ'ଣ ହେଇଯିବ? ରାଇଟ୍ ଟୁ କନ୍ଷ୍ଟିଚ୍ୟୁସନାଲ ରେମେଡିସ। ଅପସନ୍ 3 ହୋଇଯିବ ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 26, ଏଟ୍ ବଏଲିଂ ପଏଣ୍ଟ ଅଫ୍ ଲିକ୍ୱିଡ୍ସ ଇଟ୍ସ, କ୍ୱେଶ୍ଚିନ୍ କହୁଛି ବଏଲିଂ ପଏଣ୍ଟ ମାନେ ଯେତେବେଳେ କ'ଣ ହେଉଛି ଫେଜ୍ଟା ଚେଞ୍ଜ ହେଉଛି, ତ ସେଇ ବଏଲିଂ ପଏଣ୍ଟରେ ଲିକ୍ୱିଡ୍ରେ କ'ଣ ହେବ? ଲିକ୍ୱିଡ୍ର ବଏଲିଂ ପଏଣ୍ଟରେ କ'ଣ ହେବ? ଟେମ୍ପରେଚରଟା କନଷ୍ଟାଣ୍ଟ ରହିବ, ଯେତେବେଳେ ବି କ'ଣ ହେଉଛି ଫେଜ୍ ଚେଞ୍ଜ ହେଉଛି, ତ ସେଇଠି ଟେମ୍ପରେଚର କନଷ୍ଟାଣ୍ଟ ରହୁଛି। ନେକ୍ସଟ, ଟ୍ରାନ୍ସଫର୍ମର ଇଜ୍ ଏ ଡିଭାଇସ୍ ଟୁ କନଭର୍ଟ, ଟ୍ରାନ୍ସଫର୍ମର ହେଉଛି ଗୋଟେ ଡିଭାଇସ୍ ଯାହା କ'ଣ କନଭର୍ଟ କରିବ? ଟ୍ରାନ୍ସଫର୍ମର ହେଉଛି ଗୋଟେ ଡିଭାଇସ୍ ଯାହା କନଭର୍ଟ କରିବ ଲୋ ଭୋଲ୍ଟେଜ୍ ଅଲ୍ଟରନେଟିଭ୍ କରେଣ୍ଟକୁ ହାଇ ଭୋଲ୍ଟେଜ୍ ଅଲ୍ଟରନେଟିଭ୍ କରେଣ୍ଟରେ କ'ଣ କରିବ? କନଭର୍ଟ କରିବ। ଅପସନ୍ 3 ଇଜ୍ ୟୋର୍ ରାଇଟ୍ ଆନ୍ସର। ନେକ୍ସଟ, ୱି ଫିଲ୍ କୁଲ୍ ୱେନ୍ ୱି ସିଟ୍ ନିୟର୍ ଦ ଫ୍ୟାନ୍, ଦିସ୍ ଇଜ୍ ବିକଜ୍, ଆମେ କୁଲ୍ ଫିଲ୍ କରନ୍ତି କାହିଁକି? ବିକଜ୍ ଆୱାର ବଡିରେ ଯେଉଁ ସ୍ୱେଟ୍ଟା ରହୁଛି ସେଇଟା କ'ଣ ହେଉଛି? ଭେପରାଇଜ୍ ହେଉଛି, ଏୟାର୍ ଭେପରାଇଜ୍ ଦ ସ୍ୱେଟ୍ ଅନ୍ ଆୱାର ବଡି। ଅପସନ୍ 3 ଇଜ୍ ୟୋର୍ ରାଇଟ୍ ଆନ୍ସର। ନେକ୍ସଟ, ମାଇକ୍ରୋଫୋନ୍ ଇଜ୍ ଏ ଡିଭାଇସ୍ ୱିଚ୍ ଟ୍ରାନ୍ସଫର୍ମସ୍
ମାଇକ୍ରୋଫୋନ ଯାହା ଗୋଟେ ଡିଭାଇସ୍ କ'ଣ ଟ୍ରାନ୍ସଫର୍ମ କରୁଛି ସାଉଣ୍ଡ ସିଗ୍ନାଲକୁ କରେଣ୍ଟ ସିଗ୍ନାଲରେ, ସାଉଣ୍ଡ ସିଗ୍ନାଲ ଇନ୍ଟୁ କରେଣ୍ଟ ସିଗ୍ନାଲ। ନେକ୍ସଟ ଦ ମୋସନ ଅଫ୍ ଏ ବଡି ଏରାଉଣ୍ଡ ଏ ସାର୍କୁଲାର ପାଥ ଇଜ୍ ଆନ୍ ଏକ୍ସାମ୍ପଲ ଅଫ୍। ବଡି କ'ଣ କରୁଛି, ମୋସନ କରୁଛି ଗୋଟିଏ ସାର୍କୁଲାର ପାଥରେ, ତ ଏଇଟା କାହାର ଗୋଟିଏ ଏକ୍ସାମ୍ପଲ ହେଇପାରିବ, ଦ୍ୟାଟ୍ ଇଜ୍ ଭେଲୋସିଟି ୟୁନିଫର୍ମ ରହିବ ବଟ୍ ଏହାର ଏକ୍ସିଲେରେସନଟା ଭେରିଏବଲ୍ ରହିବ। ଅପସନ୍ ୱାନ୍ ଇଜ୍ ୟୋର୍ ରାଇଟ୍ ଆନ୍ସର। ଏ ଷ୍ଟାର୍ ଏପିୟର୍ସ ଟ୍ୱିଙ୍କେଲିଂ ଇନ୍ ଦ ସ୍କାଏ ବିକଜ୍ ଅଫ୍ କ'ଣ ହେଇଯିବ, ରିଫ୍ରାକ୍ସନ୍ ଅଫ୍ ଲାଇଟ୍ ବାଇ ଏଟମୋସ୍ଫିୟର। ଏଟମୋସ୍ଫିୟରରେ କ'ଣ ହେଉଛି, ଲାଇଟ୍ ରିଫ୍ରାକ୍ସନ୍ ହେଉଛି, ଦାଟ୍ସ ୱାଇ ଷ୍ଟାର୍ ଏପିୟର୍ସ ଟ୍ୱିଙ୍କେଲିଂ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 31। କ୍ୱେଶ୍ଚିନ୍ ନମ୍ବର 32, ଏ ଫଟୋ ଇଲେକ୍ଟ୍ରିକ୍ ସେଲ୍ କନଭର୍ଟସ, ଗୋଟିଏ ଫଟୋ ଇଲେକ୍ଟ୍ରିକ୍ ସେଲ୍ କ'ଣ କନଭର୍ଟସ କରୁଛି, କେଉଁ ଏନର୍ଜିକୁ କେଉଁ ଏନର୍ଜିରେ କନଭର୍ଟ କରୁଛି ଗୋଟିଏ ଫଟୋ ଇଲେକ୍ଟ୍ରିକ୍ ସେଲ୍। କ୍ୱେଶ୍ଚିନ୍ ନମ୍ବର 32, ଫଟୋ ଇଲେକ୍ଟ୍ରିକ୍ ସେଲ୍ ମନେ ରଖିବା ଲାଇଟ୍ ଏନର୍ଜିକୁ କନଭର୍ଟ କରୁଛି ଇଲେକ୍ଟ୍ରିକାଲ ଏନର୍ଜିରେ। ଅପସନ୍ 4 ଇଜ୍ ୟୋର୍ ରାଇଟ୍ ଆନ୍ସର। ନେକ୍ସଟ କଣ୍ଡେନ୍ସେସନ୍ ପ୍ରୋସେସ୍ ରେଫର୍ସ ଟୁ, କଣ୍ଡେନ୍ସେସନ୍ ପ୍ରୋସେସ୍ କ'ଣ, କଣ୍ଡେନ୍ସେସନ୍ ପ୍ରୋସେସ୍ରେ କ'ଣ ହେବ, କଣ୍ଡେନ୍ସେସନ୍ ପ୍ରୋସେସ୍ରେ ୱାଟର ଭେପର ମାନେ ଗ୍ୟାସ୍ ଲିକ୍ୱିଡ୍ରେ କନଭର୍ଟ ହେବ, ଠିକ୍ ଅଛି, ରାଇଟ୍, କନଭର୍ଜନ ଅଫ୍ ୱାଟର ଭେପର ଇନ୍ଟୁ ଇଟ୍ସ ଲିକ୍ୱିଡ୍ ଫର୍ମ। ନେକ୍ସଟ ରେନ୍ବୋ ଇଜ୍ ଡ୍ୟୁ ଟୁ, ରେନ୍ବୋ କେଉଁଥିପାଇଁ ଦେଖାଦିଏ, ରେନ୍ବୋଟା ଇନ୍ଦ୍ରଧନୁ। ରିଫ୍ରାକ୍ସନ୍ ଆଣ୍ଡ ରିଫ୍ଲେକ୍ସନ୍, ରିଫ୍ରାକ୍ସନ୍ ଆଣ୍ଡ ରିଫ୍ଲେକ୍ସନ୍ ଅଫ୍ ସନ୍ଲାଇଟ୍ ବାଇ ୱାଟର ଡ୍ରପ୍ଲେଟ୍ସ। ଅପସନ୍ 4 ହେଇଯିବ ରାଇଟ୍ ଆନ୍ସର। ଦ ନେଚୁରାଲ ରିସୋର୍ସ ନୋନ୍ ଏଜ୍ ବ୍ଲାକ୍ ଗୋଲ୍ଡ ଇଜ୍, କେଉଁଟା ଗୋଟିଏ ବ୍ଲାକ୍ ଗୋଲ୍ଡ ଅଟେ, କୋଇଲା। ଅପସନ୍ 1 ହେଇଯିବ ରାଇଟ୍ ଆନ୍ସର। ୱିଚ୍ ୱାନ୍ ଆଉଟ୍ ଅଫ୍ ଦ ଫଲୋଇଂ ହେଲ୍ପସ୍ ଇନ୍ ବର୍ନିଂ, ଜାଳିବାରେ ଜଳିବାରେ କିଏ ସାହାଯ୍ୟ କରୁଛି, ଅକ୍ସିଜେନ୍, ଠିକ୍ ଅଛି। ଅପସନ୍ 2 ଇଜ୍ ୟୋର୍ ରାଇଟ୍ ଆନ୍ସର। ଦ ମେନ୍ କନ୍ଷ୍ଟିଚୁଏଣ୍ଟ ଅଫ୍ ନେଚୁରାଲ ଗ୍ୟାସ୍ ଇଜ୍, ନେଚୁରାଲ ଗ୍ୟାସ୍ର ମୁଖ୍ୟ ଉପାଦାନ ହେଉଛି CH4, ମିଥେନ। ଅପସନ୍ 1 ଇଜ୍ ୟୋର୍ ରାଇଟ୍ ଆନ୍ସର। ସିମେଣ୍ଟ ଇଜ୍ ଫର୍ମଡ୍ ବାଇ ଷ୍ଟ୍ରଙ୍ଗଲି ହିଟିଂ, ଏ ମିକ୍ସଚର୍ ଅଫ୍ ସିମେଣ୍ଟକୁ ଷ୍ଟ୍ରଙ୍ଗଲି ହିଟ୍ କରିବା ଦ୍ୱାରା ଫର୍ମ କରାଯାଉଛି, କାହାର କାହାର ମିକ୍ସଚର୍ ଅଟେ ସିମେଣ୍ଟଟା, ଦ୍ୟାଟ୍ ଇଜ୍ ଲାଇମଷ୍ଟୋନ୍ ଆଣ୍ଡ କ୍ଲେ, ମନେ ରଖନ୍ତୁ। ଅପସନ୍ 2 ଇଜ୍ ୟୋର୍ ରାଇଟ୍ ଆନ୍ସର। ନେକ୍ସଟ ଗ୍ଲାସ୍ ଇଜ୍ ଏ, ଗ୍ଲାସ୍ ହେଉଛି ଗୋଟିଏ କ'ଣ, ସୁପର କୁଲ୍ ଗୋଟେ ଲିକ୍ୱିଡ୍। ଅପସନ୍ 2 ଇଜ୍ ୟୋର୍ ରାଇଟ୍ ଆନ୍ସର। ଓଜନ୍ କନ୍ସିଷ୍ଟ ଅଫ୍, ଓଜନ୍ରେ କ'ଣ ରହିଛି, ଅକ୍ସିଜେନ୍ ହିଁ ରହିଛି, ଅକ୍ସିଜେନ୍ ଓନ୍ଲି। ନେକ୍ସଟ ୱିଚ୍ ଅଫ୍ ଦ ଫଲୋଇଂ ଭାଇଟାମିନ୍ସ ହେଲ୍ପସ୍ ଇନ୍ ଦ ଆବ୍ଜର୍ପସନ୍ ଅଫ୍ କ୍ୟାଲସିୟମ୍, ନିମ୍ନତ ମଧ୍ୟରୁ କେଉଁଟା କ୍ୟାଲସିୟମ୍ ଆବ୍ଜର୍ପସନ୍ ପାଇଁ ହେଲ୍ପ କରେ, ଭାଇଟାମିନ୍ ଡି। ଅପସନ୍ 2 ଇଜ୍ ୟୋର୍ ରାଇଟ୍ ଆନ୍ସର। ୱିଚ୍ ଅଫ୍ ଦ ଫଲୋଇଂ ଭାଇଟାମିନ୍ସ କଣ୍ଟେନ୍ସ ନାଇଟ୍ରୋଜେନ୍, ନାଇଟ୍ରୋଜେନ୍ କଣ୍ଟେନ୍ସ କରୁଛି, ଦ୍ୟାଟ୍ ଇଜ୍ ଭାଇଟାମିନ୍ ବି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ଗୈତ୍ରୀ ଇଜ୍ କଜ୍ଡ ବାଇ ଡେଫିସିଏନ୍ସି ଅଫ୍, କାହାର ଅଭାବରେ ହେଉଛି, ଗୈତ୍ରୀ ଡେଫିସିଏନ୍ସି ଅଫ୍ ଆୟୋଡିନ୍। ଅପସନ୍ 3 ଇଜ୍ ୟୋର୍ ରାଇଟ୍ ଆନ୍ସର। ଏ ସେଲୁଲୋଜିକ୍ ୱାଲ୍ ଇଜ୍ ଫାଉଣ୍ଡ ଇନ୍ ଦ ସେଲ୍ ଅଫ୍, କାହାର ସେଲ୍ରେ ଆମେ ସେଲୁଲୋଜିକ୍ ୱାଲ୍ ପାଇବା, ସେଲ୍ ୱାଲ୍ ପାଇବା, କାହାର, ପ୍ଲାଣ୍ଟସ୍ର। ନେକ୍ସଟ ଦ ଫିଲ୍ଟରେସନ୍ ୟୁନିଟ୍ ଅଫ୍ କିଡ୍ନି ଇଜ୍, କିଡ୍ନିର ଫିଲ୍ଟରେସନ୍ ୟୁନିଟ୍କୁ କ'ଣ କୁହାଯାଏ, କିଡ୍ନିର ଫିଲ୍ଟରେସନ୍ ୟୁନିଟ୍କୁ କ'ଣ କୁହାଯାଏ, ନେଫ୍ରନ୍ କୁହାଯାଏ। ଅପସନ୍ 2 ଇଜ୍ ୟୋର୍ ରାଇଟ୍ ଆନ୍ସର, ନେଫ୍ରନ୍ ଇଜ୍ ୟୋର୍ ରାଇଟ୍ ଆନ୍ସର। ଦ ଓଜନ୍ ଲେୟର୍ ପ୍ରୋଟେକ୍ଟସ୍ ଅଜ୍ ଫ୍ରମ୍, ଓଜନ୍ ଲେୟର୍ କ'ଣ କରୁଛି, ପ୍ରୋଟେକ୍ଟ କରୁଛି କାହାଠାରୁ, ୟୁଭି ରେରୁ, ଅଲ୍ଟ୍ରା ଭାଓଲେଟ୍ ରେସ୍ ଇଜ୍ ୟୋର୍ ରାଇଟ୍ ଆନ୍ସର। ୱିଚ୍ ଇଜ୍ ୟୁଜ୍ଡ ଏଜ୍ ଏନ୍ ଏୟାର୍ ପଲ୍ୟୁସନ୍ ଇଣ୍ଡିକେଟର୍, ନିମ୍ନତ ମଧ୍ୟରୁ କେଉଁଟା ଗୋଟିଏ ଏୟାର୍ ପଲ୍ୟୁସନ୍ର ସୂଚକ ଭାବରେ ବ୍ୟବହାର କରାଯାଉଛି, ଲାଇକେନ୍ସ। ଅପସନ୍ 4 ଇଜ୍ ୟୋର୍ ରାଇଟ୍ ଆନ୍ସର। ୱିଚ୍ ୱାନ୍ ଅଫ୍ ଦ ଫଲୋଇଂ ଇଜ୍ ଏ କାର୍ବୋହାଇଡ୍ରେଟ୍, ନିମ୍ନତ ମଧ୍ୟରୁ କେଉଁଟା, ଗ୍ଲୁକୋଜ୍, ଗ୍ଲୁକୋଜ୍ ହେଉଛି ଗୋଟିଏ କାର୍ବୋହାଇଡ୍ରେଟ୍। କୁଇନାଇନ୍ ଇଜ୍ ଅପ୍ଟେନ୍ ଫ୍ରମ୍ ୱିଚ୍ ଅଫ୍ ଦ ଫଲୋଇଂ ପ୍ଲାଣ୍ଟସ୍, କେଉଁ ପ୍ଲାଣ୍ଟରୁ କୁଇନାଇନ୍କୁ ଅପ୍ଟେନ୍ କରାଯାଏ, ୱିଚ୍ ଅପସନ୍ ହେଇଯିବ ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 49, ସିନୋ ସିଙ୍କୋନା, ଠିକ୍ ଅଛି, ସିଙ୍କୋନା, ସିଙ୍କୋନା, ଅପସନ୍ 1 ହେଇଯିବ ଏହାର ରାଇଟ୍ ଆନ୍ସର। ନେକ୍ସଟ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରିବା, କ୍ୱେଶ୍ଚିନ୍ ନମ୍ବର 50, ନେମ୍ ଦ ଗ୍ୟାସ୍ ୟୁଜ୍ ଇନ୍ ପ୍ରିପାରେସନ୍ ଅଫ୍ ବ୍ଲିଚିଂ ପାଉଡର, ବ୍ଲିଚିଂ ପାଉଡରକୁ ପ୍ରସ୍ତୁତ କରିବା ପାଇଁ ନିମ୍ନକ୍ତ ମଧ୍ୟରୁ କେଉଁ ଗ୍ୟାସ୍କୁ ବ୍ୟବହାର କରାଯାଏ, ଅକ୍ସିଜେନ୍, ହାଇଡ୍ରୋଜେନ୍, ନାଇଟ୍ରୋଜେନ୍, କ୍ଲୋରିନ୍, ୱିଚ୍ ଇଜ୍ ଆଲ୍ସୋ ୟୋର୍ ପି ୱାଇ କ୍ୟୁ, ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ସ ଟ୍ରାଏ କରିବା, ଦ୍ୟାଟ୍ ଇଜ୍ ବ୍ଲିଚିଂ ପାଉଡରକୁ ପ୍ରସ୍ତୁତ କରିବା ପାଇଁ ଅପସନ୍ 4 କ୍ଲୋରିନ୍କୁ ବ୍ୟବହାର କରାଯାଏ। ଓକେ, ତ ଏହା ଥିଲା ଆପଣଙ୍କର ମକ୍ ଟେଷ୍ଟ 28। ଇଚ୍ କରେକ୍ଟ ଆନ୍ସର ପାଇଁ ଆପଣ 1 ମାର୍କ ରଖିବେ, ଦେନ୍ ନେଗେଟିଭ୍ କରିବେ, 0.5 ଅନୁସାରେ ଡିଡକ୍ଟ କରିବେ। ଆଉଟ୍ ଅଫ୍ 50 ଆପଣଙ୍କର କେତେ ରହୁଛି ଆପଣ କମେଣ୍ଟ ସେକ୍ସନ୍ରେ ଜଣାଇପାରିବେ। ଆପଣ ଏହାର PDF ନୋଟ୍ଟି ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ୍ ଚ୍ୟାନେଲ୍ରୁ ଡାଉନଲୋଡ୍ କରିପାରିବେ। ଓକେ, ଆଇ ହୋପ୍ ଏଇ କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ୟୁଜ୍ଫୁଲ୍ ରହିବ। ଥ୍ୟାଙ୍କ୍ସ ଫର୍ ୱାଚିଂ ଦିସ୍ କ୍ଲାସ୍।